ଗଳ୍ପ ଗଛ କ'ଣ କହିଲା। ଗାଳ୍ପିକ ଗୋଦାବରିଶ ମହାପାତ୍ର। ଦିନେ ମୁଁ ମରିଗଲି। ମୁଁ ମରିବା ଆଗରୁ ମୋ ସ୍ତ୍ରୀ ମୋ ସହିତ ଛଳନା ଖେଳିଲା। ମୁଁ ମରିବାର କାରଣ ହେଲା ମୋ ପ୍ରତି ମୋ ସ୍ତ୍ରୀର ଛଳନା। ମୁଁ ଆଗେ ଥିଲି ବଡ଼ ସରଳ ବିଶ୍ୱାସୀ, ମାତ୍ର ସ୍ତ୍ରୀର ଛଳନା ଜାଣିପାରି ଜୀବନ ପ୍ରତି ମାୟା ମମତା କାଟିଦେଇ ଘରଦ୍ୱାରକୁ ନ ଚାହିଁ ଦିନେ ଜୀବନର ଯେ ପ୍ରଣୟିନୀ ଥିଲା ତା ଆଡ଼କୁ ମୁହଁ ସୁଦ୍ଧା ନ ବୁଲାଇ ଚାଲିଗଲି। ଗଲି ଗୋଟାଏ ଗଛ ମୂଳକୁ, ଗଛରେ ଚଢ଼ି ବେକରେ ଦୌଡ଼ିଦେଲି। ତାପରେ ମୋର ଅବସ୍ଥା କ'ଣ ହେଲା କିଏ ଜାଣ, ବୋଧ ହୁଏ ଜାଣିନାହଁ। ଶୁଣ, ସେହିଠାରେ ମୋର ଶବ ପଚିଶଢ଼ି ମାଟି ପାଲଟିଗଲା। ସେଇ ମାଟି ଧୂଳି ହୋଇଗଲା। ବାସ୍ତବିକ ମୋ ଦେହଟା ଥିଲା ମାଟିର ଏ ମୋର କଳେବର। ଧରଣୀ ବୁକୁରେ ଧୂଳି ରେଣୁ ମୁଁ ହେଲି। ତାପରେ ଦିନେ ବର୍ଷା ହେଲା, ପାଣିରେ ମିଶିଲି। ପୃଥିବୀ ମୋତେ ଆଦରରେ ଗ୍ରହଣ କଲା, ଶୋଷି ନେଲା। ସେତିକି ବେଳେ ମୋ ଦେହ କମ୍ପି ଉଠିଲା, ସତେ ଯେପରି ମୋ ପିଣ୍ଡରେ ପ୍ରାଣ ପଶିଲା। ସାରଯୁକ୍ତ ଖତ ରୂପେ ମୁଁ ଗୋଟିଏ ଛୋଟ ଗଛର ଖାଦ୍ୟ ହେଲି। ମୋତେ ପାଇ ଗଛଟି ଖୁବ୍ ଆନନ୍ଦରେ ଛନ୍ଛନ୍ ହେଲା। ଏହି ସମୟରେ ମୋ ଜୀବନ ବଡ଼ ସୁଖମୟ ହେଲା। ଗଛର ଶ୍ୟାମଳ କଅଁଳ ପତ୍ର ପବନରେ କମ୍ପି ଉଠିଲା। ମଣିଷରୁ ଧୂଳି ହେଲି, ଧୂଳିରୁ ଗୋଟାଏ ଗଛରେ ପରିଣତ ହେଲି। ଏହାପରେ ବସନ୍ତ ଆସିଲା, ମଧୁର ପବନ ବହିଲା। ମୋରି ପାଖ ପଡ଼ିଶାରେ ଥିବା ତରୁଲତା ପଲ୍ଲବୀ ଉଠିଲେ, ମୁଁ ମଧ୍ୟ ହସି ଉଠିଲି। ମୋର ପତ୍ର କଅଁଳିଲା, ଫୁଲ ଫୁଟିଲା। ଜୀବନଟା ମୋର ଅପୂର୍ବ ଶୋଭାରେ ମାତି ଉଠିଲା। ମୁଁ ମହିମାମୟ ହୋଇ ଉଠିଲି। ମୁଁ ହେଲି ଏକ ଗଛ, ମୋତେ ଯେ ଦେଖିଲା ସେ ସୁଖ ପାଇଲା। କୀଟ ପତଙ୍ଗ ମୋ ଦେହରେ ଲାଗି ରହିଲେ, ପକ୍ଷୀ ଉଡ଼ି ଆସି ମୋରି କୋଳରେ ବସି ଗୀତ ଗାଇଲେ, କେତେ ବସା ବାନ୍ଧି ରହିଲେ। ମଣିଷ ଆସି ମୋରି ଛାଇ ତଳେ ବସି ଶ୍ରାନ୍ତି କ୍ଳାନ୍ତି ଭାଙ୍ଗି ଖୁସି ଗପ କରିଚାଲିଲେ। କୋଇଲିର ଗାନ, ଭ୍ରମରର ଗୁଞ୍ଜନ ମୋତେ ଅପୂର୍ବ ଆନନ୍ଦ ଦେଲା। ହଠାତ୍ ଦିନେ ଏକ ସନ୍ଧ୍ୟାରେ ଛାଇ ଛାୟା ଆଲୋକ ଭିତରେ ଜଣେ ସ୍ତ୍ରୀ ଲୋକ ମୋରି ପାଖରେ ଆସି ଠିଆ ହେଲା। ତା ଆଖିରେ ଲୁଭ ନଥିଲା, ତା ଦେହରେ ଅଳଙ୍କାର ଥିଲା। ତେଣୁ ମୁଁ ଜାଣିପାରିଲି ସେ ମୋର ପ୍ରଣୟିନୀ। ମୋରି ପ୍ରଣୟିନୀ ମୋତେ ଜାକି ଧଇଲା ହାତ ବଢ଼େଇ, ସଙ୍ଗେ ସଙ୍ଗେ କିଏ ଜଣେ ପ୍ରେମିକ ତାକୁ ଆସି କୋଳକୁ ନେଇଗଲେ। ସେଇ କାରଣରୁ ମୁଁ ବୁଝିଲି ଯେ ସେ ମୋର ସ୍ତ୍ରୀ ଥିଲା। ସେ ଦୁହେଁ ମୋରି ଦେହକୁ ଆଉଚି କେତେ କ'ଣ ପ୍ରେମାଳାପ କଲେ। କଥା କହୁ କହୁ ନଖରେ ମୋ ଦେହ ଖୋଳି ପକାଇଲେ। ମୁଁ ଗଛଟା କିଛି ବୁଝିପାରୁନାହିଁ ବୋଲି ମନେ କରି ସେମାନେ ମନ ବୋଧ କରି କଥାବାର୍ତ୍ତା ହେଲେ, ହସିଲେ, ମାନ ଅଭିମାନ କଲେ। ବସନ୍ତ ଗଲା, ଖରା ହେଲା, ବର୍ଷା ଶେଷ ହେଲା, ଶରତ ଆସିଲା। ପୁଣି ଦୁଇଜଣ ମୋରି ପାଖକୁ ଆସିଲେ, ହାତକୁ ହାତ ଛନ୍ଦି, କାନ୍ଧକୁ କାନ୍ଧ ଲଗେଇ, କେତେବେଳେ ମୁହଁ ପୋତି, କେତେବେଳେ ମୁହଁ ଟେକି, ଦୁହେଁ ଚାଲି ଚାଲି ଆସିଲେ। କିନ୍ତୁ ଯେଉଁ ପୁରୁଷ ଏଥର ଆସିଲେ ସେ ମୋ ସ୍ତ୍ରୀଙ୍କର ନୂତନ ସ୍ୱାମୀ ନୁହନ୍ତି, ନୂତନ ପରିଚିତ ବନ୍ଧୁ। ମୋର ସମଗ୍ର ଫଳ ପତ୍ର ପୁଷ୍ପ ସେମାନଙ୍କ ଅଜାଣତରେ କମ୍ପି ଉଠିଲା। ମୋର କାଠର ଜୀବନଟା ସତେ ବା କ୍ଷଣକାଳ ତରଳିଗଲା। ମୁଁ ମୋର ଡାଳପତ୍ର ହଲେଇ ଦେଇ ମାନବର ଅବୋଧ୍ୟ ଭାଷାରେ କହିଲି, ନାରୀ ନାରୀ, ତୁମେ କ'ଣ ଏ ପଥ ଛଡ଼ା ଆଉ ଅନ୍ୟ ପଥ ଜାଣ ନାହିଁ? ତୁମର ଏ ଢଙ୍ଗ କି ବଦଳିବ ନାହିଁ? ଏହାପରେ ଦିନେ ମୋ ସ୍ତ୍ରୀର ସ୍ୱାମୀ ଆସିଲେ। ସେ କିନ୍ତୁ ଆସିଲେ ଏଥର ଏକାକୀ। ମନରେ ତାଙ୍କର ଗଭୀର କ୍ରୋଧ ଆଉ କ୍ଷୋଭ ଥିଲା। ନିଜକୁ ଅଭାଗା ବୋଲି ସେ ମନେ କରୁଥିଲେ। ସେ କାନ୍ଦିଲେ, ଅଭିଶାପ ଦେଲେ, ମୋରି ପାଖେ ଠିଆ ହୋଇ କ'ଣ ଭାବି ଭାବି ନଖରେ ମୋ ଦେହରେ ବକଳା ଖୋଳିଲେ। ତାଙ୍କୁ ଯେ ପ୍ରଣୟିନୀ ଠକିଛନ୍ତି ଏକଥା ତାଙ୍କ ପ୍ରାଣକୁ ବାଧୁଥିଲା, ମୋତେ ମଧ୍ୟ ଏକଥା ବଡ଼ ବାଧିଲା। ଏହି ବନ୍ଧୁଙ୍କ ପାଇଁ ମୋ ପ୍ରାଣରେ ବଡ଼ ସହାନୁଭୂତି ଦେଖାଦେଲା। ଅନେକ ଦିନ ତଳୁ ଏପରି କଥା ଦେଖି ମୋ ହୃଦୟ କାଠ ପାଲଟି ଯାଇଥିଲେ ମଧ୍ୟ
ଆଉ ଥରେ ସମ୍ଭାଳି ପାରିଲି ନାହିଁ। ସାଇଁ ସାଇଁ ଶବ୍ଦରେ ଦୀର୍ଘ ନିଶ୍ୱାସ ଛାଡ଼ିଲି। ଏହାପରେ ବର୍ଷେ ଗଲା। ଏହି ବନ୍ଧୁ ପୁଣି ଥରେ ମୋ ପାଖକୁ ଆସିଲେ। ମୋତେ ଆଉଜି ଠିଆ ହେଲେ। ସେ କାନ୍ଦିଲେ, ଚିତ୍କାର କଲେ, ମୋ ଚାରିପଟେ ବୁଲିଲେ ବୁଲିଲେ, ପୁଣି ଚାଲିଗଲେ, ପୁଣି ଫେରି ଆସିଲେ। ତାପରେ ମୋରି ଉପରେ ଚଢ଼ି ମୋରି ଦେହରେ ଖଣ୍ଡିଏ ଦୌଡ଼ି ବାନ୍ଧିଲେ। ମୁଁ ଥରିଗଲି, ମାତ୍ର ସେଥର ସେ ଫେରିଗଲେ, ବେକରେ ଦୌଡ଼ି ଦେଲେ ନାହିଁ। ପୁଣି ଦିନେ ଫେରିଆସି ଦୌଡ଼ି ଖୋଜିଲେ। ବର୍ଷା ଝରୁଥିଲା, ଜଗତ କାନ୍ଦୁଥିଲା, ମୋ ଦେହ ଥରୁଥିଲା। ସେ ତାଙ୍କ ଦୌଡ଼ିଟା ଖୋଜି ପାଇଲେ ନାହିଁ। ଖଣ୍ଡିଏ ସୁନ୍ଦର ସରୁ ଚାଦର କାଢ଼ିଲେ। ମୁଁ ତାହା ଦେଖି ବେଶ ଚିହ୍ନିପାରିଲି। ଦିନେ ହଳେ ବନାରସୀ ପାଟ ମୁଁ ଆଣିଥିଲି, ତାରି ଚଦର ସେଇଟି। ତାକୁ ଧରି ଦିନେ ଅତୀତରେ ହସି ହସି ମୋର ସେଇ ଦିନର ସେଇ ଅତୀତର ପ୍ରଣୟିନୀକୁ ପ୍ରେମରେ ବାନ୍ଧିଥିଲି। ତେଣୁ ଚିହ୍ନିଲି ସେଇ ମୋର ଚଦର। ସେ ମୋରି ଉପରେ ଚଢ଼ି ମୋରି ଚଦରକୁ ମୋର ଏକ ମୋଟା ମଜବୁତ ଡାଳରେ ବାନ୍ଧିଲେ। ତଥାପି ମୁଁ ଆନନ୍ଦ ଅନୁଭବ କରିପାରିଲି ନାହିଁ, ବରଂ ଦୁଃଖରେ ମୁଣ୍ଡ ନଇଁଗଲା। ମୋ ବୁକୁକୁ ଶୂଳ ପିନ୍ଧିଲା, ଯଦିଚ ବୁକୁଟା ମୋର କାଠ ପାଲଟି ଯାଇଥିଲା। ମୁଁ ସେତେବେଳେ ମନେ କଲି, ସତେ ଯେପରି ନିଜ ବେକରେ ମୁଁ ଦୌଡ଼ି ଦେଇ ପ୍ରାଣ ହରାଉଛି। ପବନ ବହିଗଲା, ତରୁପତ୍ର ଦୋହଲିଗଲା, ବନ୍ଧୁଙ୍କର ପ୍ରାଣବାୟୁ ଉଡ଼ିଗଲା। ମୁଁ ଗଛ କାଠ ପରି ଠିଆ ହୋଇ ସବୁ ଦେଖିଲି, ସବୁ ଦେଖିଲି। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ଗୋଦାବରୀଶ ମହାପାତ୍ରଙ୍କ ଗଳ୍ପ ଗଛ କ'ଣ କହିଲା। ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।